ଦ୍ରୁତଗତି ହେଲା କାଳ। ଶେରଗଡ଼ ନୀଳଗିରି ଉଦଳା ରାଜ୍ୟ ରାଜପଥ 19ରେ ପୋଡ଼ାଶୁଳ ନିକଟରେ 108 ଜନନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ନିର୍ମାଣ ଚାଲୁଥିବା ବେଳେ ନିର୍ମାଣାଧୀନ ପୋଲ ଉପରେ ମାଡ଼ିଯାଇ ଝୁଲିକି ରହିଛି ଆମ୍ବୁଲାନ୍ସଟି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନୀଳଗିରିରୁ ରୋଗୀ ଆଣିବାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଡ୍ରାଇଭର ଫେରାର ହୋଇଯାଇଛି। ରାତି 3:10 ଥିଲା, ଆମେ ବାହାରେ ଠିଆ ହେଇଥିଲେ। ଗୋଟେ ଖୁବ ଜୋରଟେ ଆବାଜ ହେଲା, ଯେଉଁ ଆବାଜରେ ଆମେ ବାହାରିକି କହି ଦେଖିଲାକୁ ଗୋଟେ ଗାଡ଼ିରେ ପଡ଼ିଲି ଏବଂ ଏତେ ସ୍ପିଡ୍ ଗାଡ଼ି ଅଛି ଯେ 2ଟା ବାଉଣ୍ଡ୍ରିକି ଡେଇଁକି ଆସିକି ପଡ଼ିଛି। କିନ୍ତୁ କେହି ଲୋକଙ୍କ କାହାରି କ୍ଷତି ହୋଇନାହିଁ ଏବଂ ଡ୍ରାଇଭରଙ୍କ କିଛି କ୍ଷତି ହୋଇନି, ରାସ୍ତାର କିଛି କ୍ଷତି ହୋଇଛି। ଗାଡ଼ି ନିହାତି 100 ଉପର ସ୍ପିଡ୍ ଥିବ ସେଇ ଜଣାପଡ଼ୁଛି। ସେ ଆଗର ଯେ ଡାଇଭରସନ୍ ଯେଉଁ ଅଛି ସେଟାକୁ ବାଡ଼େଇକି ଗୋଟେ ଖାଲକୁ ଡେଇଁକି ସେ ଆସିକି ସେ ମଝିରେ ପଡ଼ିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।